ବର୍ଷାରେ ବହୁତ ଲେଟ୍ ହେଇଗଲା, ବର୍ଷା ସିଜିନ ବହୁତ ଜୋର ବର୍ଷା ହେଲା, ଏବେ ମୋ ମୁଣ୍ଡ ଉଦା ହେଇଅଛି ତ ଆଉ ଲେଟ୍ କରିବନି। ଟ୍ରାକ୍ ଲାଇନ୍ ଉପରେ ବହୁତ ବଡ଼ ଝଗଡ଼ା ଚାଲିଛି, ମାନେ ଝଗଡ଼ା ନୁହଁ କମ୍ପିଟିସନ, କମ୍ପିଟିସନ କଲେ ଯେ ଗ୍ରୀନ ପରେ ଆସିବ, ଆଗରୁ ଅଛି ରଶ୍ମି ଆଉ ସାଇନ୍ସ, ରଶ୍ମି ସାଇନ୍ର ଦେଖିଦେବା, ଗ୍ରୀନ ପରେ ଦେଖିବା। ଏବେ ଗ୍ରୀନ ଜଷ୍ଟ ପହଞ୍ଚିଛି, ଚାଲନ୍ତୁ ଫାଷ୍ଟ ରଶ୍ମି ଆଉ ସାଇନ୍ର କମ୍ପିଟିସନ ହେଉଛି, କେମିତି କ'ଣ କମ୍ପିଟିସନ ହେଉଛି, ଲେଟ୍ କରିବାନି, ଲେଟ୍ସ ଗୋ।